ଆସନ୍ତାକାଲି ଯାଜପୁରରେ ଶେଷ ପର୍ଯ୍ୟାୟର ଓଡ଼ିଶାର ନିର୍ବାଚନ ରହିଛି। ଆପଣ ଦେଖୁଥିବେ ଇଏ ହେଉଛି ଏନ୍ସି କଲେଜ, ଯେଉଁଠୁ ପୁରା ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର 1637 ଯେଉଁ ବୁଥ୍ ହେଇଛି ସେଠିକୁ ପୋଲିଂ ଅଫିସର, ପୋଲିଂ ଏଜେଣ୍ଟ ଏମାନେ ସମସ୍ତେ ଯିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନଙ୍କ ପାଇଁ ସୁବ୍ୟବସ୍ଥା କରିବାର କଥା ଏପର୍ଯ୍ୟନ୍ତ ହୋଇପାରିନାହିଁ, ଲୋକମାନଙ୍କ ପାଖରେ ଗାଡ଼ି ପହଞ୍ଚି ପାରିନାହିଁ। ଏବଂ ଆପଣ ଦେଖୁଥିବେ ଏ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଯେ କେଉଁ ପ୍ରକାର ଭାବରେ ଅବ୍ୟବସ୍ଥା ରହିଛି ଏବଂ ଲୋକମାନେ କେଉଁ ପ୍ରକାର ଭାବରେ ଯେଉଁ ଇଭିଏମ୍ ମେସିନ୍, ଯାହାକୁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଭିଏମ୍ ମେସିନ୍ ବର୍ତ୍ତମାନ ରାସ୍ତା କଡ଼ରେ ଥୁଆ ହେଇଛି, ଏମାନେ ତାକୁ ଜଗିକି ବସିଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଏଠି ରାସ୍ତା କଡ଼ରେ ବସିଛନ୍ତି ଘଣ୍ଟା ଘଣ୍ଟା ଧରିକି, ଇଏ କ'ଣ ରହିଛି ବ୍ୟବସ୍ଥା ଅବ୍ୟବସ୍ଥା କେମିତି ରହିଛି? ଆଜ୍ଞା, ଇଏ ତ ଭାରି ଅବ୍ୟବସ୍ଥା ଭିତରେ ରହୁଛି। ତ ଗାଡ଼ି ପାଇଁ ଆମେ ଆଜ୍ଞା 2-3 ଘଣ୍ଟା ଅପେକ୍ଷା କଲୁଣି ଏଠି, ସେ ଗାଡ଼ି ଆସୁନି ଏପର୍ଯ୍ୟନ୍ତ। ତାକୁ ଫୋନ୍ କରି ସେ ଜମା କେଉଁଠି ଅଛି କ'ଣ କରୁଛି ହେଇଯାଉଛି କହୁଛି। ଆପଣ କେତେ ସମୟ ଧରି ଗାଡ଼ି ବସିଲେଣି? ଆମେ ପ୍ରାୟ 2 ଘଣ୍ଟା ଉପରେ ବସିଗଲୁଣି ନା ସାର୍, 2 ଘଣ୍ଟା। ଆମେ ପ୍ରିଜାଇଡ଼ିଂ ଅଫିସର, ଆମେ ସବୁ ବସିଛୁ, ପୋଲିଂ ଅଫିସର ଆମେ ବସିଛୁ। ଆଉ ଆଜ୍ଞା, ଯୋଗ ଭଲ ଈଶ୍ୱରଙ୍କ ଆଶୀର୍ବାଦରୁ ସାର୍ ଖରା ନାହିଁ ଆଜି, ଯଦି ଖରା ଥାଆନ୍ତା ଆମେ ସନ୍ଷ୍ଟ୍ରୋକ୍ରେ ଏଠି ପ୍ରାୟ ମରିସାରିଥିଲୁ ଏଇଭଳିଆ ଅବସ୍ଥା। ଆଉ ସବୁ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଏ ଗାଡ଼ି ବ୍ୟବସ୍ଥାଟା ପୁରା ଇଏ ଅଛି, ମାନେ ଅବ୍ୟବସ୍ଥା ପୁରା ବ୍ୟବସ୍ଥା ଏଥିରେ ରହିଛି। ଆମେ ଦେଖୁଛୁ ଆଜ୍ଞା, ଏଠି ଶହ ଶହ ଯେଉଁ ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ, ପୋଲିଂ ଅଫିସର କଥା କୁହନ୍ତୁ, ଏମାନେ ସମସ୍ତେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। ଏବଂ ଏଇ ଯେଉଁ ଇଭିଏମ୍ ମେସିନ୍, ଯାହାକୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଆପଣମାନଙ୍କୁ ନେବା ପାଇଁ କୁହାଯାଉଛି, ତାହା ମଧ୍ୟ ରାସ୍ତା ଉପରେ ଥୁଆ ଯାଇଛି। ଏବଂ ଏହା ଭିତରେ ଆମେ ଦେଖିଲୁଣୁ 2-4 ଜଣ ଆପଣଙ୍କ ପୋଲିଂ ଅଫିସର ମଧ୍ୟ ସନ୍ଷ୍ଟ୍ରୋକ୍ର ଶିକାର ହେଲେଣି, ସେମାନଙ୍କୁ ମେଡ଼ିକାଲ ନିଆଯାଇଛି। କେମିତି କ'ଣ ରହିଛି ଆଜ୍ଞା? ଆଜ୍ଞା, ବ୍ୟବସ୍ଥା ଦେଖିବାକୁ ଗଲେ ସରକାରଙ୍କ ତରଫରୁ ଗୋଟିଏ ଭଲ ବ୍ୟବସ୍ଥା କରିଛନ୍ତି, ଟେଣ୍ଟ ବ୍ୟବସ୍ଥାଟା ଭଲ କରିଛନ୍ତି, ବୁଥ୍ଟା ବ୍ୟବସ୍ଥାଟା ଠିକ୍ କରିଛନ୍ତି। କିନ୍ତୁ ଏ ଜାଗାଟା ଏତେ ଗୁଡ଼ିଏ 7ଟାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଡିସପର୍ସାଲ୍ ସେଣ୍ଟର ପାଇଁ ଆକ୍ଚୁଆଲି ଠିକ୍ ନୁହେଁ। ତେବେ ଆମେ କଥା ହେଉଛି, ଏଇଟା ଯଦି ଭାଗ ଭାଗ କରିଥାନ୍ତେ କିମ୍ବା ଆମର କୋରେଇ ଯଦି ଏନ୍ସି ଭିଏନ୍ କଲେଜ କରିଥାନ୍ତେ ଭଲ ହେଇଥାନ୍ତା, ଚଣ୍ଡିଖୋଲ କଲେଜରେ ଯଦି ଆମେ ଧର୍ମଶାଳାକୁ ବର୍ଷଣା କରିଥାନ୍ତେ ଭଲ ହେଇଥାନ୍ତା, ତେଣୁ ଲୋକ ଗହଳି ଟିକିଏ କମିଯାଇଥାନ୍ତା। ତେଣୁ ଏଇଟା କୁସୁମା ପୋଖରୀ ପାଖରେ ନେଇ ରଖିଛନ୍ତି ଗାଡ଼ି ଗୁଡ଼ିକ, ବର୍ତ୍ତମାନ କୁସୁମା ପୋଖରୀରୁ କଲେଜ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ସବୁ ଲାଇନ୍ ଲାଗିଛନ୍ତି, ଟ୍ରାଫିକ୍ ଜାମ୍ ଅଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଆକ୍ଚୁଆଲି ଦେଖିବାକୁ ଗଲେ ଏସବୁ ଜାଗା ଆଦୌ ଠିକ୍ ନୁହଁ। ସରକାରଙ୍କ ତରଫରୁ ପ୍ରୟାସ କରାହେଇଛି, ସରକାରଙ୍କୁ ଧନ୍ୟବାଦ, ଠିକ୍ ଅଛି, କିନ୍ତୁ ଏସବୁ ଜିନିଷ ଆଦୌ ଠିକ୍ ହେଉନାହିଁ। କାହିଁକି ନା ଏଇ ଯେଉଁ ଗାଡ଼ି ବ୍ୟବସ୍ଥାଟା ସେ କରିଛନ୍ତି, ପ୍ରକୃତରେ ଗାଡ଼ି ବ୍ୟବସ୍ଥାଟା ବହୁତ ଡିଫେକ୍ଟିଭ୍ ତାଙ୍କର ରହୁଛି। ଯଦି ଏଇଟା କେବଳ ତାକୁ ଭାଗ ଭାଗ କରିଦେଇକି 3ଟା ଡିସପର୍ସାଲ୍ ସେଣ୍ଟର କରିଥାନ୍ତେ, ଡେଫିନେଟ୍ଲି ଏଇଟା ଭଲ ହେଇଥାନ୍ତା। ଆମେ ଆଶା କରିବୁ ସରକାରଙ୍କ ପାଖରେ ମଧ୍ୟ ଆମେ ନିଶ୍ଚିନ୍ତ ଏଇ ଆଶା କରିବୁ ଯେ ଭବିଷ୍ୟତରେ ଯେତେବେଳେ ଇଲେକ୍ସନ୍ ହେବ, ସେ ନିଶ୍ଚିନ୍ତ ଏହାକୁ ଦୃଷ୍ଟି ଦିଅନ୍ତୁ। ବିଏନ୍ କଲେଜରେ ଗୋଟେ ଡିସପର୍ସାଲ୍ ସେଣ୍ଟର କରନ୍ତୁ, ଏନ୍ସି କଲେଜରେ ଗୋଟେ କରନ୍ତୁ, ଏବଂ ଚଣ୍ଡିଖୋଲ କଲେଜରେ ଗୋଟେ କରନ୍ତୁ, ଯଦ୍ୱାରା କି 3ଟା ସେଣ୍ଟର ହେଲେ ନିଶ୍ଚିନ୍ତ ଭାବରେ ଏଇଟା ସୁବନ୍ଧ ପାଇଁ ସୁବିଧା ହେବ। କଥା କହିଲେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଦେଖନ୍ତୁ ଆଜ୍ଞା, ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଏଠି ଛିଡ଼ା ହେଉଛନ୍ତି, ଆପଣମାନେ ଭିତରୁ ଅନେକ ଅସୁସ୍ଥ ହୋଇକି ମଧ୍ୟ ମେଡ଼ିକାଲ ଗଲେଣି, କିନ୍ତୁ ଆପଣ ପ୍ରୋବ୍ଲେମ୍ କ'ଣ ରହୁଛି ଖରାରେ ଆପଣମାନେ ଛିଡ଼ା ହୋଇଛନ୍ତି? ପୁରା ଅବ୍ୟବସ୍ଥା ମଧ୍ୟରେ ରହିଛି, କାରଣ ଗୋଟେ ଭେହିକିଲ୍ ଆମକୁ ଦିଆହେଇଛି, ଭେହିକିଲ୍ ନମ୍ବର ଗୋଟେ, ଡ୍ରାଇଭର ନମ୍ବର ଗୋଟେ, ଗାଡ଼ି ନମ୍ବର ଗୋଟେ, ଭେହିକିଲ୍ ନମ୍ବର ଗୋଟେ, ଯେଉଁଥିରେ ପାଇଁକି ଆମେ ସେ ସେକ୍ଟର ଅଫିସରଙ୍କୁ କହିଲେ ସିଏ ଶୁଣୁନାହାନ୍ତି। ଲାଷ୍ଟକୁ ମୁଁ ଯାଇକି ଏଡିଏମ୍କୁ କହିଲି, ଜେନେରାଲ୍ ଏଡିଏମ୍, ସିଏ ଯାହା ଶୁଣିକି ଆମକୁ କହିଲେ ଗାଡ଼ିର ବ୍ୟବସ୍ଥା କଲେ। ଆମେ ପାଖାପାଖି 4 ଘଣ୍ଟା ହେଲାଣି ଏଠି ରାସ୍ତା ଉପରେ ଠିଆ ହେଇଛୁ, ସେ ଗାଡ଼ି ଏପର୍ଯ୍ୟନ୍ତ ଏଠି ପହଞ୍ଚିପାରୁନି। ଗୁରୁତ୍ୱପୂର୍ଣ୍ଣ ମେସିନ୍ ଇଭିଏମ୍ ଇଏ ମଧ୍ୟ ଆପଣଙ୍କ ପାଖରେ ରାସ୍ତା କଡ଼ରେ ପଡ଼ିଛି, ଏଠି କିଛି ସୁରକ୍ଷା ବ୍ୟବସ୍ଥା ନାହିଁ, ତ ଆପଣମାନେ ଏହାକୁ ସୁରକ୍ଷିତ ଭାବରେ କେମିତି ନେବେ? ନିଶ୍ଚିତ ଭାବରେ ଆମକୁ ଜଗିବାକୁ ପଡ଼ୁଛି, ସମସ୍ତେ ଆମେ ଜଗିକି ଆମ ଟିମ୍ ସମସ୍ତେ ଜଗିକି ରହିଛୁ ତାକୁ ନେଇକି ଯିବା ପାଇଁ। କିନ୍ତୁ ଏ ତ ନିଶ୍ଚିତ ଭାବରେ ଏହାକୁ ଗୋଟେ ସୁବନ୍ଦୋବସ୍ତ କରାଯାଇଥିଲେ ଭଲ ହୋଇଥାନ୍ତା, ବହୁତ ହଇରାଣ ହେବାକୁ ପଡ଼ୁଛି, କାରଣ ଗାଡ଼ି ଠିକ୍ ସମୟରେ ଆସୁନି, ଆମେ 4 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ଗାଡ଼ି ଆସିକି ପହଞ୍ଚି ପଡ଼ୁନି, ତ ଗାଡ଼ି ଖୋଜିବା ପାଇଁ ଆମକୁ 2 ଘଣ୍ଟା ଲାଗିଗଲା, କେହି ଶୁଣୁନାହାନ୍ତି। ସେକ୍ଟର ଅଫିସରଙ୍କୁ କହିଲେ ସେ କହୁଛନ୍ତି ସେ ହେଲ୍ପ ସେଣ୍ଟର୍ରେ ପଚାର, ହେଲ୍ପ ସେଣ୍ଟର୍ରେ ପଚାରିଲେ ଏଡିଏମ୍କୁ ପଚାର, ତ ସମସ୍ତଙ୍କୁ ଆମେ ପଚାରି ପଚାରି ନୟାନ୍ତ ହୋଇଗଲୁ। ଆଉ ସେସବୁ ଆମକୁ ସେ ତହସିଲଦାର ଥିଲେ, ସେ ଯାହା ଗାଡ଼ିର ବ୍ୟବସ୍ଥା କଲେ, ଗାଡ଼ି ବି ଏପର୍ଯ୍ୟନ୍ତ ପହଞ୍ଚିନି, ପାଖାପାଖି 4 ଘଣ୍ଟା ହେଲାଣି ଆମେ ରାସ୍ତା ଉପରେ ଠିଆ ହେଇଛୁ। ନିହାତି ପକ୍ଷେ ଇଏ ଯାହା ଶୁଣୁଥିଲେ, ଇଏ ଯେଉଁ ପୋଲିଂ ଅଫିସର ଥିଲେ, ପ୍ରିଜାଇଡ଼ିଂ ଅଫିସର ଥିଲେ, ଏମାନଙ୍କର କହିବା କଥା ହେଲା ଯେଉଁ ବ୍ୟବସ୍ଥା ପ୍ରଶାସନ ପାଖରୁ କରାଯାଇଛି କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ କରାଯାଇଛି। କାରଣ ଯାହା ଏମାନଙ୍କ କହିବାର କଥା ଥିଲା, ଗୋଟିଏ ସେଣ୍ଟର ନ କରି ଯଦି ଭିନ୍ନ ଭିନ୍ନ ସ୍ଥାନରେ, ଯେମିତି ଆପଣ କଥା କୁହନ୍ତୁ ଚଣ୍ଡିଖୋଲରେ ଯଦି କରାଯାଇଥାନ୍ତା, ଚଣ୍ଡିଖୋଲ କଲେଜରେ କରାଯାଇଥାନ୍ତା, ସେଥିରେ 2-3 ନିର୍ବାଚନ ମଣ୍ଡଳୀକୁ ମଧ୍ୟ କଣ୍ଡକ୍ଟ କରାଯାଇପାରିଥାନ୍ତା, କିମ୍ବା ଏବଂ ଯେଉଁ ଆଖପାଖ କୋରେଇ ରହିଲା ଏକୁ ମଧ୍ୟ ବ୍ୟାସନଗରରୁ କଣ୍ଡକ୍ଟ କରାଯାଇପାରେ। କିନ୍ତୁ ଯେହେତୁ ଗୋଟିଏ ସେଣ୍ଟର କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ସେତିକି ସୁବନ୍ଦୋବସ୍ତ କରାଯାଇନି, ଯେଉଁଥିପାଇଁ ଏମାନଙ୍କୁ ଘଣ୍ଟା ଘଣ୍ଟା ଧରିକି ରାସ୍ତା ଉପରେ ଇଭିଏମ୍ ମେସିନ୍ ସହିତ ଅପେକ୍ଷା କରିବାକୁ ପଡ଼ୁଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।
जदि आपंको आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।